आसिली एटा आपण मानक आसिली भजा भाजापी गैस टा टिके ऑन करदे अब टे धुआ धुई करदेबा टे सफा सुतर करदेबा परिवार को धोई दे देबा आग जोश मकचम के धोईदेबा कहीं जो केमिकल मिसुची परिवार आने तो निगाड़ी एपटे कड़े मोर ताती गला हाँ कपड़ा देख से थुआई देख दियों पाखे कपड़ा अच्छी जो फैन उपर दियों पाखे फैन उपर कपड़ा अच्छी देख ये दियों पाखे देखुना मुझे रोसे भजाटा भाजिले सिना खाई रिफाइन तेल खोला है सोरिष तेल रोसे हो रिफाइन तेलटा खोलनी सोरिष तेल रोसे ना एमती कले भल ही लगुनि एमती भल लगे ठीक अच्छे जमी भल लगे करदे सोरिष सोरिष डबा कुआड़े गला ऊपर अच्छे पूरा काटिकी काटिक रखी मेचे सारा पिज मुझे पिज भाजी है भितर मुझे गोटे कम कर दूसरी रिफाइन तेलटा आमर ओजाड़ी परा फ्रीडम बाबा दांत तो मोर होनी भाभी स्टाइल मारिक दांत करदेवी कि दांत तो मोर है मैंने बड़ ना कि मो कलगेट लुण ना से हौनी मालो तेल पकड़ा आपको घंटा घंटी करदे भाजी आम सीना रिफाइन तेल कर सोरिष तेल भजाटा मस्त लगे वाओ वाओ आजकल मो पखाटा उड़ीला तेल मोर पका होती आउ टिके ढाळीगला से टिके समय ब्रेक देदेली मत जमा तेल डला ढली मत जमा आसे मत भारी कष्ट बाबा आज बाबा को कहे ढालिया को सब बेले किंतु ता बाबा आज व्यस्त अच्छे जीवाई तरबर लेट है बाध्य मत ढालिया पड़ुचे ढाली सारा देखे तले केमती ढाली भावनी कि सब माने कौन कहल मुझे सब कम करदे मुझे जमा तेलटा जमा ढाली पारे ये मुझे ढाली ना तेल काली सर जाइए मुझे ढाली दे थी अनेक रही बाबा आसे ढाली बाबा ये ढाला टाइम बाबा पलैले कहले मो सक से दिया मत
ମୋ ସକ୍ସ ଜୋତା ପୋଛିବାକୁ ଗୋଟେ କପଡ଼ା ଦିଅ କହିଲି। ସିଏ ତ ତାଙ୍କ କାମ ତାଙ୍କୁ ବଳ ତ ସିଏ କ'ଣ ମୋ ପାଖରେ ଟିକେ ହେଲ୍ପ କରିଦେବେ, ଟିକେ ତେଲ ଢାଳିଦେବେ। କିନ୍ତୁ ଢାଳି ଦିଅନ୍ତି। ତା ବୋଲି ମାନେ ନୁହଁ ଯେ ଢାଳନ୍ତିନି, ଢାଳି ଦିଅନ୍ତି। କାହିଁକିନା ମୁଁ ତେଲ ଓଜାଡ଼ି ଦେବି, ତେଲ ଓଜାଡ଼ିଲେ ତାଙ୍କର ଲସ୍ ନା। ସେଇଥିପାଇଁ ମୋ କାମଟା ଟିକେ କରିଦିଅନ୍ତି। ଆଉ ବାକି କୌଣସି କାମ କରନ୍ତୁ ନ କରନ୍ତୁ, କିନ୍ତୁ ଏଇ କାମଟା କରିଦିଅନ୍ତି। ଦେଖେଇବି ତଳେ ପଡ଼ିଛି, ଦେଖିବନି ଯେ ଜଷ୍ଟ ଅଳ୍ପ ଅଳ୍ପ ପଡ଼ିଯାଇଛି। କିନ୍ତୁ ମୁଁ ଯେଉଁ ଗିନାଟା ରଖିକି ଢାଳୁଛି ସେ ଗିନାରେ ରହିଛି। ଆଉ ଯାହା ତେଲ ପଡ଼ିଲା, ମୋ ଭଳିଆ ଯେଉଁମାନେ ଯାହା ତେଲ ପଡ଼େ ଏମିତି ନିଗାଡ଼ିକି ଭଜା ଭଜାରେ ପକାଇ ଦିଅନ୍ତି। ଦେଖୁନ ମୋ ହାତ ଯାକ ପୁରା ତେଲ ଦେଖାଯାଉଥିବ କି ନାହିଁ। ବହୁତ ତେଲ ଅଛି ଏଥିରେ, ଯଦି ସାଧା ଭଜା ହେଇଯିବ। ରଖିଲେ ଏଇ ଜରିଟା ପିମ୍ପୁଡ଼ି ହେବ ପୁରା। ଯାହା ତୁ କରିଦେବ ତାକୁ ଫୋପାଡ଼ି ଦେବ, ତା କାମ ଫିନିସ୍ କରିବ। ଆକୁ ଆଗ ତା ଜାଗାରେ ଥୋଇଦିଏ, ତାପରେ ହାତଟା ଧୋଇ ହେଇକି ଆସିବି। ତେଲଟା ଯେଉଁ ତଳେ ପଡ଼ିକି ଟିକେ ନ ପୋଛିଲେ ପିମ୍ପୁଡ଼ି ଧରିଯିବ, ପୁଣି ମୋତେ ଡବଲ କାମ ଲାଗିବ। ଛୁରୀଟା ବି ଭଲ ନଥିଲା ପୋଛିବା କଥା। ଛୁରୀଟା ପଛରେ ପୋଛିବି, ଆଉ ଭଜା ପୋଡ଼ିଗଲାଣି। ଆକୁ ଭଜା କାମ ଶେଷ କରିବା, ଟିକେ ହାଇ ଦେଇଦେବା, କାହିଁକିନା ତା ବାବାଙ୍କର ଲେଟ୍ ହେଇଗଲାଣି, ଖାଇକି ଯିବେ। ପଛରେ ଲୁଣ ହଳଦୀ ପକେଇବି, ଆଗ ସେ ଯେଉଁ ପିଆଜ ଆଉ ଯେଉଁ କ'ଣ ତ ଆମର ସୋରିଷ ଯେଉଁ ପକେଇକି ଫୁଟେଇଥିଲି ସେଇଟା ପୋଡ଼ିଯିବ ତଳେ ବହୁତ ସମୟ ହେଲେ, ତାକୁ ଆଉ ଟିକେ ଘାଣ୍ଟିଦେବା। ତାପରେ ପିଆଜ ପକେଇକି, ତାପରେ ସରି ପିଆଜ ପକେଇକି, ତାପରେ ଲୁଣ ହଳଦୀ ପକେଇକି ଘୋଡ଼େଇ ଦେବା। ଘୋଡ଼େଇଲେ ଟିକେ ଜଲ୍ଦି ସିଝିଯିବ। ଏଇଟା ହେଉଛି ମୋର ଲୁଣ। ବର୍ତ୍ତମାନ ପାଇଁ ପାଣି ହେଇଯାଇଛି, ଆଉ କିଛି ନାହାନ୍ତି ଏଠାରେ। ଆଉ ମୁଁ ହଳଦୀ ଡବା, ଏତେ ବଡ଼ ଡବାଟା ଭାବୁଥିବେ କ'ଣ ପାଇଁ ଏତେ ବଡ଼ ଡବାଟା, କିନ୍ତୁ ଆମର କ'ଣ ହେଉଛି ନା ଗୋଟା ହଳଦୀ ଆସେ ଏଇଠି, ଖଣ୍ଡ ହଳଦୀ, ତାକୁ ଗୁଣ୍ଡ କରାହୁଏ। ତ ସେଥିପାଇଁ ଛୋଟ ଡବାରେ ଜାଗା ଧରିବନି, ବଡ଼ ଡବା ଆସିଲା। ଏଇଠି ହଳଦୀ ପଡ଼ିଲା ମୋର, ଏଇଟା ସବୁ ଘର ହଳଦୀ। ଜଷ୍ଟ ଟିକେ ପକେଇଲେ ବି ଭଲ ଭଲ ହଳଦୀ। ଏବେ ଆଉ କିଛି ନାହିଁ, ୟାକୁ ହାଇ ଫ୍ଲେମ୍ରେ ଛାଡ଼ିଦେବା। ଟିକେ ଯେଉଁ ପାଣି ଅଛି ମରିଗଲା ପରେ ଭେଣ୍ଡିଟା ପକେଇବା। ଆଉ ଭେଣ୍ଡି ପକେଇ ସାରିଲା ପରେ ତ ଭଜା ଟିକେ ପୋଡ଼ପୋଡ଼ିଆ ହେଇଗଲେ, ମୋତେ ଟିକେ ପୋଡ଼ପୋଡ଼ିଆ ଭଜା ଭଲ, କିନ୍ତୁ ଆଜିର ବାବାକୁ ପୋଡ଼ପୋଡ଼ିଆ ଭଜା ଭଲ ନୁହଁ। ସିଏ କହିବ ଯେ ପୋଡ଼ିଗଲା, ଭଜା ପୋଡ଼ିଗଲା ମାନେ କିଛି ପୋଡ଼ି ଦେଇଛ ତମେ ଆଜି। ଆରେ ସେ ଜାଣିଲେ କେମିତି ସେଇ ଭଜାଟା କେତେ ଟେଷ୍ଟି ଲାଗିବ। ଭେଣ୍ଡି ତାକୁ ଧୁଆ ହେଇକି ଥୁଆ ହେଇକି, ଏବେ ତାକୁ ଆଉ ଭେଣ୍ଡିଟା ତା ଭିତରେ ମୁଁ ଚାଲିଲି ବାସନ ତକ ମାଜି ଦେଇକି ଆସେ। ଅଧା ଭାଜିଛି, ମୁଁ ପୋଡ଼ି ପାଡ଼ିକି ତାକୁ ଟିକେ ଓଲଟେଇ ଦେଇକି ଆସିବା। ମୋର ଟିକେ ଟିକେ ପାଣି ଅଛି, ମାନେ ପାଣି ମରିଗଲାଣି କି, କିନ୍ତୁ ଭଜା ଟିକେ ଟିକେ ଓଦା ଅଛି, ଶୁଖି ଯାଉ ଭଜାଟା। ତାପରେ ଯାଉଛି ବାସନ ଆଉ ଅଧା ଅଛି। ଭଜା ପୁଣି ପୋଡ଼ିଯିବ ବୋଲିକି ହାତ ପୁରା ଓଦା ହେଇକି ବାସନ ସରିନି ଆହୁରି, ମାନେ ମାଜି ଦେଇଛି ସବୁ ତକ ଯେ, କିନ୍ତୁ ଧୋଉଥିଲି ତାକୁ, ଆଡ଼େ ପୋଡ଼ିଯିବ। ହେଲା, ପାଣି ସବୁ ଗଲା, ଭିଡ଼ିଓ କାଟିଥିଲା ଲୋ ମାଲୋ। ଆମ ବେଳେ ଯେଉଁମାନେ ଘରେ କିଛି କାମ କରୁନଥିଲେ, ଶାଶୁଘରେ ଆସିକି ଯେଉଁ କାମ କ'ଣ କରିବା, ବାଧ୍ୟ କରିବାକୁ, ନ କଲେ ଖାଇବା କେମିତି? ଘରେ ନା କୁଟା ଦିଖଣ୍ଡ ଯେଉଁ କହନ୍ତିନି, ଯେଉଁ ଖାଇଲା ବାସନ ଉଠେଇବାନି, ସେମିତିଆ ନୁହଁ।
ଏବେ ବି ଘରକୁ ଗଲେ ସେଇଆ ହିଁ କରେ। ଖାଇବା ବାସନକୁ ବି ଉଠେଇନି, ସିଧା ଉଠିକି ପଳେଇବି ଅଣ୍ଡା ଭଳିଆ। ରୋଷେଇବାସ ତ ଅଫରେ ଆସୁନି, କିନ୍ତୁ ସେମିତି କରୁ ଯାହା ଯେମିତି କରିଦେଇଥିବେ ଟିକେ ଆଉ। ଭାବିଲି ଟିକେ ଘୋଡ଼େଇ ବୋଲି, ମୁଁ ଘୋଡ଼େଇବି। ଆଉ ଏଇଠି ଭେଣ୍ଡି, ଭେଣ୍ଡିରେ ଗୋଟେ ମୋରି ଚୁଟି କରିଦେଇଛି। ହଉ, ଭେଣ୍ଡି ଟିକେ ପକେଇକି, ଭେଣ୍ଡି ଟିକେ ନାଳୁଆ ଅଂଶ ରହୁଛି ନା। ଟିକେ ସ୍ଲୋ କରିଦେବା, ନହେଲେ ପୋଡ଼ିଯିବ ଆହୁରି। এটা ମୋର ଫାଷ୍ଟ ଲଙ୍ଗ୍ ଭିଡ଼ିଓ, ପୁରା ଡାଇରେକ୍ଟ, नो कट। ଘୋଡ଼େଇଦେବା ଟିକେ, ସିଝିଯିବ। ଦେଖିବା ସିଝିଲାଣି କି ନାହିଁ। ହଁ, ସିଝି ଯାଇଛି। ଦେଖିବେ ମୋତେ ଲାଗିଛି ଏଥିରେ ସିଝି ଯାଇଛି। ମୋ ଭଳିଆ କୋଉମାନେ ଚେକ୍ କରନ୍ତି ଯେମିତି ସିଝିଛି କି ନାହିଁ। ହଉ, ତାକୁ ଟିକେ ଘୋଡ଼େଇ ଦେବା। ଭାବୁଛି ଟିକେ ଘୋଡ଼େଇ ଦେଲେ ଭଲ ହେବ। ଆସିଗଲା ମୋର ଥାଳି, ଆଉ ଥାଳିରେ ବସିବ ଘୋଡ଼ିଆ ଘୋଡ଼ି ହେବା ପାଇଁ। ଏବେ ମୁଁ ଚାଲି ବାସନ ଆଉ ଯେଉଁ ଅଧା ମଜା ହେଇଥିଲା ତାକୁ ମାଜି ଦେଇକି ଆସୁଛି। ସାଙ୍ଗମାନେ ସବୁ ବାସନ ମାଜିକି ଆସିଲି ହେରି। ଟିକେ ଉନିଟା ଏମିତିଆ ପକେଇଦେବା। କେଉଁ ଷ୍ଟାଇଲଟା ଉନି ଭଲ ଲାଗେ କହିବ। ଟିକେ ପୋଛିଦେବା। ପେଟରେ ପୁରା ମୂଷା ଦୌଡ଼ିଲାଣି, ଆଉ କୁହନି, ଭୋକ ମାନେ ଶିବିଅ। ଆଉ ଏତେବେଳେ ମୋ ପୁଅ ଥାନ୍ତା ନା, ମୋ ପୁଅ କିଛି ବି କରେଇ ଦିଅନ୍ତାନି। ଭାଗ୍ୟକୁ ପଳେଇଛି। ଆଉ ଟିକେ, ଆଉ 5-10 ମିନିଟ୍ ଲାଗିବ। ଭେଣ୍ଡିଟା ଆଳୁ ତ ସିଝିଗଲାଣି, ଭେଣ୍ଡିଟା ପଛରେ ପକେଇକି ଟିକେ ନାଳୁଆ ଅଂଶଟା ମରିଯାଉ। ବର୍ତ୍ତମାନ ମୁଁ ଆସିଗଲି ଦେଖିବା ପାଇଁ ମୋର ଭଜା କୋଉ ଯାଏଁ ଯାଇଛି। ଟିକେ ଏମିତି କରିକି ଟିକେ ଷ୍ଟାଇଲ ମାରିକି ଧରିଦେଲି। ଉଫ୍, କି ବାମ୍ଫ, ବାମ୍ଫ। କପଡ଼ା ଯଦି ନ ଆଣିକି ଧରିବି ତାହେଲେ ମୋ ହାତକୁ ପୁରା ପୋଡ଼ି ଜାଳିକି ପୁରା ସିଝେଇ ଦେବ। ସେ ଭୁଲ ମୁଁ କରିବିନି କି ଆପଣମାନେ ବି କରନ୍ତୁନି। ଆପଣମାନେ ସବୁ ଏଇଥିରେ ରୋଷେଇ କରୁଛନ୍ତି, ମୁଁ ବି ଏଇଥିରେ ରୋଷେଇ କରୁଛି। ଚାଲ ଘାଣ୍ଟି ଗୁଣ୍ଡି ଦେବା। ଆଉ ଟିକେ ହବରେ, ଆଉ ଟିକେ ହବ। ଆଳୁ ତ ପୁରା ଅଲମୋଷ୍ଟ ସିଝି ହିଁ ଗଲାଣି। ଆଉ ଘୋଡ଼େଇବିନି, ଘୋଡ଼େଇଲେ ସିଝିଯିବ, ଭଲ ସିଝା ଲାଗିବ। ଜମା ବି ଭଲ ଲାଗିବନି। ସେଟା ମୁଁ କହିବିନି, ମୋ ପୁଅ କହିବ କି ତାତା ମାମା, କି ତାତା। ଆମେମାନେ ଯେଉଁଟା କହୁଛୁ ସେଇଟା ତାତି ଯାଉଛି, ସେଇଟା ପିଲାମାନେ କହୁଛୁ ତାତା। ଭଜା ହେଇଗଲାଣି। ନାଇଁ ଶୁଣନ୍ତିନି, କେବଳ ଖାଆନ୍ତି। ଟିକେ ଲଙ୍କାଗୁଣ୍ଡ ପକେଇଦେଲେ ଆହୁରି ପୁରା ବଢ଼ିଆ ଲାଗିବ। ଲଙ୍କାଗୁଣ୍ଡ ପକେଇ ଖାଇ ହିଁ ପାରିବା। କାହିଁକିନା ପୁଅ ଥିଲେ ଟିକେ ଲଙ୍କା ପକେଇବାକୁ ଟିକେ ଡର ଲାଗିବ। ଏପର୍ଯ୍ୟନ୍ତ ହେଲାଣି, ଦେଖାଯାଉଛି କି ଏଇ ଯେଉଁ ରେଡ୍ ଚିଲି ପାଉଡ଼ରଟାକୁ ମୁଁ ଏପର୍ଯ୍ୟନ୍ତ ଡବାରେ ପୁରେଇବି। କାହିଁକି ଡବାରେ ପୁରେଇବି, ପକେଇଦେଲେ ତ ଯିବ। କାହିଁ ଡବାରେ ଏତେ କଷ୍ଟ କରିକି ପୁରେଇବି, ଥୋଇବି, ପୁଣି ସେଥିରୁ କାଢ଼ିକି ଏମିତି କ'ଣ ସରିଗଲେ ଫୋପାଡ଼ି ଦେଲେ ହେବନି। କାହିଁକି ସେ 5 ମିନିଟ୍ ଲସ୍ କରିବି ମୋର। ଆଉ ମୋ ସମୟର ତ ବହୁତ ମୂଲ୍ୟ ଅଛି ନା। ଆଉ
କାହା ପାଖରେ ଥାଉ କି ନଥାଉ ମୋ ପାଖରେ ମୋ ସମୟର ବହୁତ ମୂଲ୍ୟ ଅଛି। କ'ଣ ଠିକ୍ କହିଲି ନା? ଠିକ୍ ଏଇଟା ମୁଁ କହିଲି, ମୁଁ କ'ଣ ଭୁଲ ହିଁ କହିଲି? ମୁଁ ଠିକ୍ ହିଁ କହିଲି। ମୁଁ ଟିକେ ଫୁଲେଇ, ମୁଁ ଟିକେ ଗେଲେଇ, ମୁଁ ଟିକେ ଚୁଲବୁଲି। ଆଜି ସକାଳେ ମୋ ପୁଅ ସହିତ ଯାଇଥିଲୁ ଫୁଲ ପାଇଁକି। ମୋ ପୁଅ ଫୁଲ ଆଣିକି ଆସିଥିଲା, ସେ ଭିଡ଼ିଓ ମୁଁ ଛାଡ଼ିନି। ଛତୁଆ ଖାଇବା ପାଇଁ ମୋ ପୁଅର ଯେଉଁ ରୋଲ, ଆପଣ ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓ ଦେଖିବେ। ମୋତେ ପୁରା ଘେରେ ଘେରେ ଫୁଲେଇ ଦେଲା, ଘେରେ ଘେରେ ଫୁଲେଇ ଦେଲା ପୁରା। ହଉ ଭଜାଟା ତ ବସିଥାଉ। କ'ଣ ହେଲା ଜାଣିଛ ଦିଦି? ମୋ ମୋବାଇଲଟା ପୁରା ତଳେ ପଡ଼ିଗଲା, ମାନେ ଭଜାରେ ନୁହଁ, କେଉଁଠି ପଡ଼ିଗଲା ତଳେ, ମାନେ ଗୋଟେ ଡବା ଉପରେ ମୁଁ ଥୋଇ କରିଛି, ସେ ଡବାରେ ହିଁ ପଡ଼ିଗଲା। ଚାଲ ଚାଲ, ଏବେ ତ ଭଜା ହେଇଗଲା। ଦେଖ କେମିତି ଟିମ୍ ଟିମ୍ ଦେଖାଯାଉଛି। ୱାଓ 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 ୱାଓ। ଆସ ପଖାଳ ସାଙ୍ଗକୁ ଖାଇବା ଭାତ, ଭଜା ଆଉ ଟିକେ ଲୁଣ, ରସୁଣ, ଲଙ୍କା। ପାଟିରୁ ମୋର ନାଳ ଗଡ଼ିଲାଣି, ଖାଇଦେବା ଆଗ। ମୁଁ ଖାଇଲା ବେଳେ ଆପଣଙ୍କୁ ଭିଡ଼ିଓ କରୁଛି। ରଖିଲି, ବାଏ ବାଏ।